ସନ୍ରାଇଜର୍ସ ହାଇଦ୍ରାବାଦ ଓ ରୟାଲ୍ ଚ୍ୟାଲେଞ୍ଜର୍ସ ବେଙ୍ଗାଲୋର ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ହାଇଦ୍ରାବାଦକୁ 5 ୱିକେଟ୍ରେ ହରାଇଲା ବାଙ୍ଗାଲୋର। ପ୍ରଥମେ ବ୍ୟାଟିଂ କରି ହାଇଦ୍ରାବାଦ 186 ରନ୍ କରିଥିଲା, ଜବାବରେ ବାଙ୍ଗାଲୋର 2 ୱିକେଟ୍ ହରାଇ 187 ରନ୍ କରି ବିଜୟୀ ହୋଇଥିଲା। ବାଙ୍ଗାଲୋର ପକ୍ଷରୁ ଫାଫ୍ ଡୁପ୍ଲେସିସ୍ ଓ ବିରାଟ କୋହଲିଙ୍କ ବ୍ୟାଟିଂ ଖୁବ୍ ଚମତ୍କାର ଥିଲା। ବିରାଟ କୋହଲି ସର୍ବାଧିକ ମାତ୍ର 63 ବଲ୍ରେ ଶତକ ହାସଲ କରିଥିବା ବେଳେ ଡୁପ୍ଲେସିସ୍ 47 ବଲ୍ରେ 71 ରନ୍ କରି ଆଉଟ୍ ହୋଇଥିଲେ। ବିରାଟ 17.5 ଓଭର୍ରେ, ଡୁପ୍ଲେସିସ୍ 18.2 ଓଭର୍ରେ ଆଉଟ୍ ହୋଇଥିବା ବେଳେ ଦଳ 2 ୱିକେଟ୍ ହରାଇ 177 ରନ୍ କରିଥିଲା। ଏହାପରେ ବ୍ୟାଟିଂ କରିବାକୁ ଆସିଥିବା ଗ୍ଲେନ୍ ସାକ୍ସୱେଲ୍ ଓ ମାଇକେଲ୍ ବ୍ରାସୱେଲ୍ ଶେଷ ପର୍ଯ୍ୟନ୍ତ ବ୍ୟାଟିଂ କରି 19.2 ଓଭର୍ରେ ସମୁଦାୟ 187 ରନ୍ ହାସଲ କରି ବାଙ୍ଗାଲୋର ଟିମ୍କୁ ବିଜୟ କରିଥିଲେ। ଅନ୍ୟପଟେ ହାଇଦ୍ରାବାଦ ଉଭୟ ବୋଲିଂ ଏବଂ ବ୍ୟାଟିଂରେ ଅତି ଖରାପ ଖେଳ ପ୍ରଦର୍ଶନ କରିଥିଲା। 17.5 ଓଭର୍ ପର୍ଯ୍ୟନ୍ତ ବାଙ୍ଗାଲୋର ଗୋଟିଏ ବି ୱିକେଟ୍ ନେଇପାରିନଥିଲା। ଭୁବନେଶ୍ୱର କୁମାର ଓ ଟି ନଟରାଜନ୍ ଗୋଟିଏ ଲେଖାଏଁ ୱିକେଟ୍ ନେଇ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା।